ସୁରରେ ଟାଟା ପାୱାର କର୍ମଚାରୀଙ୍କ ଦାଦାଗିରି। ମୂଳସିଂ ଗ୍ରାମରେ ଜଣେ ଉପଭୋକ୍ତାଙ୍କ ବିନା ଅନୁମତିରେ ତାଙ୍କ ଘର ପରିସରରେ ପଶିଗଲେ ବେଆଇନ ଭିଡିଓ ସୁଟିଂ। ଘଟଣାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିନା ଅନୁମତିରେ ଜଣେ ଉପଭୋକ୍ତାଙ୍କ ବ୍ୟକ୍ତିଗତ ପରିସରରେ ପଶି ସୋର ଟାଟା ପାୱାର କର୍ମଚାରୀ କଲେ ଭିଡିଓ ରେକର୍ଡିଂ। ସୋର ଟାଟା ପାୱାର କର୍ମଚାରୀ ଭିଡିଓ ରେକର୍ଡିଂ କରିବା ସିଧାସଳଖ ଗୋପନୀୟତାର ଅଧିକାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନର ଧାରା 21 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଓ ଗୋପନୀୟତା ରକ୍ଷା କରିବାର ଅଧିକାର ଅଛି। ଅନୁମତି ବିନା କାହାର ଘର ପରିସରରେ ଭିଡିଓ କରିବା ଏକ ଗୁରୁତର ଆଇନଗତ ଅପରାଧ। ଯଦି ଆପଣଙ୍କ ସହ ଏପରି ଘଟୁଛି, ତେବେ ସୁରକ୍ଷା ପାଇଁ ନିଜେ ଭିଡିଓ ରେକର୍ଡିଂ କରିବା ଆପଣଙ୍କ ଅଧିକାର। ଭାରତୀୟ ପ୍ରମାଣ ଆଇନ ଅନୁଯାୟୀ ଏହା କୋର୍ଟରେ ଏକ ବଳିଷ୍ଠ ପ୍ରମାଣ ଭାବେ ଗ୍ରହଣୀୟ। ସଚେତନ ହୁଅନ୍ତୁ ଏବଂ ନିଜ ଅଧିକାର ବିଷୟରେ ଜାଣନ୍ତୁ। ଏହି ଘଟଣା ଉପରେ ଆପଣଙ୍କ ମତାମତ କଣ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।